ଆପଣଙ୍କ ପରିବାରରେ କିଏ ମାରୁଛନ୍ତି କି ରାତିରେ ଶୋଇଲା ବେଳେ ଅଧିକ ଜୋରରେ ଘୁଙ୍ଗୁଡ଼ି ଶୋଇଲା ବେଳେ ବହୁତ ଜୋରରେ ସାଉଣ୍ଡ ହେଉଛି କି ରାତିରେ ଠିକ୍ରେ ନିଦ ହେଉନି କି ତାଙ୍କୁ ଠିକ୍ରେ ଶୋଇପାରୁନାହାନ୍ତି ରାତିରେ ବାରମ୍ବାର ଉଠି ଯାଉଛନ୍ତି ବହୁତ ଜୋରରେ ଘୁଙ୍ଗୁଡ଼ି ମାରିବା ଦ୍ୱାରା ନିଶ୍ୱାସ ତାଙ୍କର ରାତିରେ ବନ୍ଦ ହେଇଯାଉଛି କି ଏଇସବୁ ଜିନିଷ ଯଦି ହେଉଛି ତାଙ୍କର ହାର୍ଟ ଡିଜିଜ୍ ହେବାର ବେଶୀ ସମ୍ଭାବନା ଥାଏ। କ'ଣ କାରଣ ଯା ତାର ନାକ ବ୍ଲକ୍ ହେଲେ କିମ୍ବା ତଣ୍ଟି ଭିତରେ ଟନସିଲ୍ ବଢ଼ିଗଲେ କିମ୍ବା ତାଙ୍କର ଓରୋଫାରିଞ୍ଜିଆଲ ମାନେ ନିଶ୍ୱାସ ନେବାର ନଳୀ ଟିକେ ବାଟଟା ଟିକେ ବନ୍ଦ ହେଇଗଲେ ଏଇସବୁ ଲୋକମାନଙ୍କର ବେଶୀ ସ୍ନୋରିଂ ହୁଏ, ସେଟାକୁ ଆମେ ସ୍ଲିପ୍ ଆପନିଆ ସିଣ୍ଡ୍ରୋମ୍ କହୁଛୁ। ତାର ଉପଚାର ଡକ୍ଟରଙ୍କୁ ଦେଖେଇ ତାର ନାଜାଲ ଏଣ୍ଡୋସ୍କୋପି ଯଦି ଡିଏନ୍ଏସ୍ ଥିବ ଡିଏନ୍ଏସ୍ର ଟ୍ରିଟମେଣ୍ଟ କରାନ୍ତୁ କିମ୍ବା ନାଜାଲ ପଲିପ୍ ଥିଲେ ତାର ପଲିପେକ୍ଟୋମି କରାନ୍ତୁ କିମ୍ବା ଟନସିଲ୍ ତାର ସଫ୍ଟ ପ୍ୟାଲେଟ୍ ଯଦି ବଡ଼ ଅଛି ତାର ଅପରେସନ୍ ଦ୍ୱାରା ଉପଚାର ହେଇଯାଇପାରେ। ଏଇସବୁ ଜିନିଷ କଲେ ଘୁଙ୍ଗୁଡ଼ିର ସମସ୍ୟା ସମାଧାନ ହେଇପାରିବ।